ଘଞ୍ଚ ଜଙ୍ଗଲରେ ଫସିଛି ଜୀବନ, ନା ବିକାଶ ଦେଖୁଛି ନା ସୁବିଧା ପାଉଛି, ବଣ ମଣିଷ ଭଳି ବିତୁଛି ଜୀବନ। ଏଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଉଲ୍ଲାଦାନୀ ପଞ୍ଚାୟତ ଅଧୀନସ୍ଥ କୁଟେରପଟା ଗାଁ। ଗାଁକୁ ପହଞ୍ଚିବା ପାଇଁ ଜଙ୍ଗଲ ଭିତରେ ପାହାଡ଼ ଉପରେ ଚାଲିବାକୁ ପଡ଼େ 5-6 କିଲୋମିଟର। ଗାଁରେ ପହଞ୍ଚି ପାରିନାହିଁ କୌଣସି ଗୋଟିଏ ମଧ୍ୟ ସୁବିଧା। ଚାରିଚକିଆ ଯାନ ତ ଦୂରର କଥା, ସାଇକେଲ ଯିବା ବି ମୁସ୍କିଲ। ରାସ୍ତା ନଥିବାରୁ ଶିକ୍ଷାରୁ ବଞ୍ଚିତ କୁନି କୁନି ଶିଶୁ। ହଠାତ୍ କାହା ଦେହ ଖରାପ ହେଲେ ଡାକ୍ତରଖାନା ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ରୋଗୀଙ୍କୁ ସାହା ଭାର ଖଟିଆ। ଆମକୁ ସରକାର ଗ୍ରହଣ କରୁନାହିଁ, ରାସ୍ତାଘାଟ ବି ନାହିଁ, ମେଡିକାଲ ଗଲେ କାନୁ ଆମେ ସେ ଭୁଗାରେ 5-6 ଜଣ ଥିଲେ କାନୁ ଭି କରିନେଲେ କାନ ଆମେ ପହଞ୍ଚିଲେ ତ ପହଞ୍ଚୁଛୁ, ମରିଗଲେ ତ ମରି ଯାଉଛୁ। ଆମ ଗାଁରେ ସୁବିଧା ନାହିଁ, ଆମେ ଚଳୁଛୁ। ଆମ ଗାଁରେ ରାସ୍ତା ନାହିଁ କି କିଛି ନାହିଁ, ମେଡିକାଲ ଯିବାକୁ ବି ରାସ୍ତା ନାହିଁ। ପିଲାମାନଙ୍କୁ ଜ୍ୱର ହେଲେ ରାତାରାତି ଯିବାକୁ ବି ଆମେ ସୁବିଧା ପାଉନୁ। ଖାଲି ସେତିକି ନୁହେଁ, ଗୋଟିଏ କୁଆ ଉପରେ ନିର୍ଭର ପୁରା ଗାଁ। ନିତ୍ୟକର୍ମ, ରୋଷେଇ ଓ ପିଇବା ପାଣି ସବୁ ଚାଲେ ଏହି ପାଣିରେ। ସେହିପରି ସ୍ଥାୟୀ ଜମି ପଟା ନଥିବାରୁ ମିଳୁନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନା। ବାର୍ଦ୍ଧକ୍ୟ ଭତ୍ତା କ'ଣ ଜାଣିନାହାନ୍ତି ଗ୍ରାମବାସୀ। ନାଲି ମାଟି ଲେପ, ଝାଟି ମାଟି ଘରେ ବିତୁଛି ଜୀବନ। ଆଟୁ ଗଲେ ଏବେ ଡଙ୍ଗର ଚଢିକି ଯାଉଛି, ପିଲାମାନେ କେ କି ବୁଢ଼ୀ ବୁଢ଼ା ମାନେ କେ ଯୋଗ ବେମାର ହେଲେ ବି ବୁଇଁକି ନେଉଛି, ବାଟରେ ବି ମରି ଯାଉଛି। ମୁଁ କେମିତି କରି ଏତେ ବର୍ଷ ହେଲାନେ ମୋ ଅଜା ବାପା ସବୁ ଏଇଠି ମରିଛି, ସେତେ ଏଇଠୁରୁ ବି ଏବେ ଏବେ ପର୍ଯ୍ୟନ୍ତ ରାସ୍ତା ବି ନାହିଁ କି ସୋଲାର ନାହିଁ କି କି ସ୍କୁଲ ମିଲ ପିଲାମାନେ ବି ସ୍କୁଲ ପଢିପାରୁ ନାହିଁ। ଜବାବ ମାଗୁଛି କୁଟେଡ଼ପଡ଼ା, କେବେ ମିଳିବ ସରକାରୀ ସୁବିଧା? କାହିଁକି ତାଙ୍କ ପ୍ରତି ରାଜ୍ୟ ସରକାରଙ୍କ ଏ ଅବହେଳା? କଳାହାଣ୍ଡି ନର୍ଲାନୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।